ଅଜାର କାନ୍ଧ ଉପରେ ଭେଣ୍ଡିଆ ନାତିର ବୋଝ। ଅଜାର ହାତ ଧରି ବାଟ ଚାଲୁଛି ମାତ୍ର ସତର ବର୍ଷର ଯୁବକ। ପରିଣତ ବୟସରେ ଅଜାଙ୍କ ଆଶାବାଡ଼ି ସାଜିବା କଥା ନାତି, ହେଲେ ଏଠାରେ ଚିତ୍ର ପୁରା ଓଲଟା। ଅଜାଙ୍କ କାନ୍ଧ ଉପରେ ରହିଛି ଭେଣ୍ଡିଆ ନାତିର ବୋଝ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଘଟୁକୁଳି ଗ୍ରାମର ଭିନ୍ନକ୍ଷମ ଯୁବକ ସମ୍ବିତ ବରାଳଙ୍କ କଥା। ପରିବାର କହିଲେ ମାତ୍ର ତିନି ପ୍ରାଣୀ। ସତୁରି ବର୍ଷୀୟ ବୃଦ୍ଧା ଅଜା ସାଜିଛି ଭେଣ୍ଡିଆ ନାତିର ଆଶାବାଡ଼ି। ଅଜା ଚାଲିବା ପାଇଁ ବଙ୍କୁଲି ବାଡ଼ିର ସାହାଯ୍ୟ ନେଉଥିବା ବେଳେ ନାତି ଅଜାର ହାତ ଧରିଲେ ବାଟ ଚାଲୁଛି। ଆଉ 65 ବର୍ଷୀୟ ବୃଦ୍ଧା ଆଈ ବିକଳାଙ୍ଗ ନାତି ପାଇଁ ପଲଟିଛି ମା। ବୃଦ୍ଧା ଆଈ ହାତ ଥରୁଥିଲେ ବି ନାତିକୁ ନିଜ ହାତରେ ଖୁଆଇ ଦିଏ, ସାର୍ଟ ପିନ୍ଧାଇ ଦିଏ। ମୁଣ୍ଡ ଗୁଜିବାକୁ ନା ଅଛି ପକ୍କା ଘର, ନା ଆଜି ପର୍ଯ୍ୟନ୍ତ ମିଳିଛି ଭିନ୍ନକ୍ଷମ ଭତ୍ତା। କେବଳ ରାସନ କାର୍ଡ଼ ଛଡ଼ା ଆଉ ପାଖରେ କିଛି ନାହିଁ, ତେଣୁ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପରିବାର। ମା ଯା ବାହାରୁ ଇନକମ୍ କରି ପଠାଉଛି, ଆମେ ସେଇଥିରେ ଚଳୁଛୁ। ଅଜା ଏଇ ପାଖରେ ଅଛି, କେମିତି କ'ଣ ଚଳୁଛୁ? ସେଇ ବୋଉ ଯାଉ ଯେଉଁ ପଇସା ଦେଉଛୁ ସେଇଥିରେ ଆମେ ଚଳୁଛୁ। ମୁଠେ ଖାଇବାକୁ ପାଇଲେ ପାଉଛୁ, ନହେଲେ ନାହିଁ। ବୋଉ ବାହାରେ ଅଛି, ଆନ୍ଧ୍ରାରେ ଅଛି, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ସରକାରଙ୍କ ଇଚ୍ଛା। ମୁଁ ଏତିକି ଅନୁରୋଧ କରୁଛି, ମୋତେ ପାଠ ପଢ଼ିବାକୁ ସହାୟତା ମିଳୁ, ମୋର ଭତ୍ତା ହଉ, ଘର ଖଣ୍ଡେ ଦିଅନ୍ତୁ, ମୋର ଏତିକି ଇଚ୍ଛା। ନାତି ସମିତି ବଢ଼ା କେମିତି କ'ଣ କରିବ ଆଜ୍ଞା? ସେମିତି ବହୁତ ଦୁଃଖ ଧନ୍ଦା ମା କରିକି ଆକୁ ଯାଇଛି, ସେଇ ପଇସା ଯାହା ଦେଉଛି ସେଇଥିରେ ଦୁଃଖ ଧନ୍ଦାକି ଚଳୁଛୁ ଆଉ, କେତେବେଳେ ଖାଉଛୁ କେତେବେଳେ ନ ଖାଉଛୁ ଆଉ କ'ଣ। ପିଲାଟି ଦିନରୁ ସମ୍ବିତଙ୍କ ବାପା କିଆଡ଼େ ଚାଲି ଯାଇଛନ୍ତି, ମା ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତେଣୁ ଅଜା ଏବଂ ମାଇଙ୍କ ପାଖରେ ରହୁଛନ୍ତି ସମ୍ବିତ। ଅର୍ଥ ଅଭାବରୁ ସମ୍ବିତ ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଘରେ ବସିଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଲାଗି ପାଠପଢ଼ାରେ ଡୋରି ବାନ୍ଧିଛି। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗ ପରେ ସମ୍ବିତ ଏକ ଟ୍ରାଇସାଇକେଲ ପାଇଛନ୍ତି। ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଘଟୁକୁଳି ପଞ୍ଚାୟତର ସରପଞ୍ଚ। ସମ୍ବିତକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ବି ଅନୁରୋଧ କରିଛନ୍ତି। ସମ୍ବିତର 10 ବର୍ଷ ହେଲାଣି, ତାଙ୍କ ବାପା ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି ବି ତାଙ୍କର ଖୋଜ ଖବର ସେ ପୁଅ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। 3 ବର୍ଷ ହେଇଥିଲା ତାଙ୍କ ବାପା ଯାଇଛନ୍ତି। ବର୍ତ୍ତମାନ ସେ ତାଙ୍କ ଘର ଅସୁବିଧା ହେତୁ ସେ ତାଙ୍କ ମା ବର୍ତ୍ତମାନ ତାଙ୍କ ଘରେ ଖାଆ ପିଅ ହେଣ୍ଡେନେ, ତାପରେ ବହୁତ ଅସୁବିଧା, ବିଲବାଡ଼ି କରିପାରୁନାହାନ୍ତି। ତାପରେ ତାଙ୍କର ବାପା ମା ଦୁଇଟା ଯିଏ ଜଇଁ ଥିଲେ ଝିଅ ଥିଲେ, ତାଙ୍କ ବାପା ମା ଦୁଇଟା ସେ ବହୁ କଷ୍ଟ କରି ତାଙ୍କ ପରିବାର ଚଳାଉଛନ୍ତି। ଗୋଟିଏ ନାତି ଅଛି, ହ୍ୟାଣ୍ଡିକ୍ୟାପ୍ଟ ନାତି, ସେ ବର୍ତ୍ତମାନ ଖାଇବା ତ ଭୁଲି ଯାଉଛି, ବର୍ତ୍ତମାନ ସେ ଚାଲି ବି ପାରୁନି, ସେ କେମିତି ଚଳିବ? ସମିତି ପାଇଁ ବର୍ତ୍ତମାନ ଆବଶ୍ୟକ ତା'ର ଶିକ୍ଷାଗତ ପାଇଁକା, ତା'ର ନବମ ପାସ୍ କରିକି ଅଛି, ସେ ପଢ଼ିପାରୁନି, ବର୍ତ୍ତମାନ ସେ କେମିତି ପଢ଼ିବ? ଆଜ୍ଞା, ଏ ଯେଉଁ ବିଷୟରେ ମୁଁ ଅବଗତ ଏବେ 2 ଦିନ ପୂର୍ବରୁ ହେଲି, ଆପଣଙ୍କର ଏଇ ମିଡ଼ିଆର କଭରେଜରେ ମୁଁ ଅନୁଭବ କଲି। ସେ ଯେତେବେଳେ ଭତ୍ତା ଦିଆଯାଏ, ସେ ପିଲା ବି ଭତ୍ତା ପାଇଁ ଯାଏ, ଭତ୍ତା ଆଣିବା ପାଇଁ ଯାଏ, କିନ୍ତୁ ମୁଁ ଭାବେ ବୋଧେ ତାରି ଭତ୍ତା ହେଇଛି, ସେ ଭତ୍ତା ଆସିକି ନେଉଛି, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଜାଣିଲି ଯେ ସେ ତା'ର ଭତ୍ତା ତା'ର ହେଇନି, ଆଜି ପର୍ଯ୍ୟନ୍ତ ଭତ୍ତା ହେଇନି। ତା ମାଆର ତା ଜେଜେମା ଅଜା କ'ଣ ଆଈ ବୋଧେ ଆଈର ସେ ଭତ୍ତା ପାଇଁ ଯାଉଛି, ବହୁତ ଦୁଃଖର ବିଷୟ। ତା'ର 80% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ଆଜି ତା'ର ଭତ୍ତା ହେଇପାରୁନାହିଁ। ଗରିବଙ୍କ ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା, କିନ୍ତୁ ସବୁ ଯୋଜନା ସତେ ଯେମିତି ସମ୍ବିତଙ୍କ ପାଖରେ ଅପହଞ୍ଚ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।